Digital partner. Sports salon. Get winter offer. 30% off. On straightening. Smoothening. Keratin spa. Facial and dandruff treatment. Contact. Sports salon. Bhubaneswar and Cuttack. ମୋର ପୁରା ବିଶ୍ୱାସ ଥିଲା ତମର ତାଲାଙ୍କର କିଛି ବି ହବନି, ତମେ ନିଶ୍ଚୟ ଫେରି ଆସିବ। ଦେଖ ଭାଉଜ, ଭଗବାନ ମୋ ପ୍ରାର୍ଥନା ଶୁଣିଲେ। ଭାଉଜ, ଭାଉଜ ତମେ ସତରେ ଫେରି ଆସିଛ? ମୋର ପୁରା ବିଶ୍ୱାସ ଥିଲା ତମର ତାଲାଙ୍କର କିଛି ବି ହବନି, ତମେ ନିଶ୍ଚୟ ଫେରି ଆସିବ। ଦେଖ ଭାଉଜ, ଭଗବାନ ମୋ ପ୍ରାର୍ଥନା ଶୁଣିଲେ। ତରୁଣୀ, ଏ କି ପ୍ରକାର ପାଗଳା ବିହ? କଣ ଦରକାର ଥିଲା ଏମିତି ଛୋଟ ଛୁଆଙ୍କ ଭଳିଆ ବିହେଭ କରିବା? ଜାଣିଛ ଭାଉଜ, ମଣିଷର ଯେତେବେଳେ ସବୁ ଆଶା ଭରସା ତୁଟିଯାଏ ସେତେବେଳେ କେବଳ ଗୋଟିଏ ଭରସା ଥାଏ, ସେଇଟା କେବଳ ଭଗବାନଙ୍କ ଉପରେ, ଯାହା ହାତରେ ଆମ ଭାଗ୍ୟର ଡୋରି ଲେଖା ଥାଏ। ଭାଉଜ, ମତେ ତ ଏମିତି ଲାଗିଲା ଯେମିତି କିଛି ସମୟ ପାଇଁ ଆମ ଦୁନିଆ ଶେଷ ହେଇଗଲା। ଭାଉଜ, ସତ କହିବାକୁ ଗଲେ ମୁଁ ତ ପୁରା ଡରି ଯାଇଥିଲି। ଆଉ ସେଇଥିପାଇଁ ତୁ ନିଜକୁ ଦଣ୍ଡ ଦେଲୁ? ଏହା ଭିତରେ ତୁ କେତେ ବଡ଼ ହେଇଗଲୁଣି। ଯଦି ମୋର ଏଇ ଟିକେ କଷ୍ଟ ପାଇଁ ଆମ ଘରକୁ ଖୁସି ଫେରି ଆସୁଛି ତାହେଲେ ତାହେଲେ ମୁଁ ଏ କଷ୍ଟ ସହିବା ପାଇଁ ରାଜି ଅଛି। ଥାଉ ଥାଉ, ଆଉ ଏତେ ବଡ଼ ପିଲା ହେଇକି ଏସବୁ କଥା କହିବା କିଛି ବି ଦରକାର ନାହିଁ। ଆମେ ଏବେ ଫେରି ଆସିଲୁଣି ନା, ତ ମୋତେ ମୋର ପୁରୁଣା ଦିଅର ବାବୁ ଦରକାର, ନା କେହି ସେଣ୍ଟିବାଲା ଦିଅର ବାବୁ। ବୁଝିପାରିଲ? ଭାଉଜ, ତାରା ଏବେ ବି କଣ ମୋ ଉପରେ ରାଗିଛନ୍ତି? ସେ ମୋ ସହିତ ଏମିତି କଥା ନାହିଁ। ନାଇଁ ତରୁଣ, ସେମିତି କିଛି ବି ନାହିଁ, ତମେ ବ୍ୟସ୍ତ ହୁଅନି, ତାରା ବୁଝିଯିବ। ତରୁଣ, ଗୋଟେ କାମ କର, ତୋର ଆମ ସିରିଏସ୍ ନାହିଁ ହେଲା, ତୋର ଯଦି କିଛି ବି ଦରକାର ହୁଏ ଆମକୁ ଜଣେଇବୁ, ଆମେ ଆସୁଛୁ। ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।